जहां भी मिलला से मैंने तक नहीं जानती। ये देखो जमी शैंपू बॉटल आओ ए मीठा खाली मीठा डब्बा एंड ए शोपीस क्या कुके नहीं है कोई लो शी इज क्लिप्टो क्लिप्टो आई नो इट। अरे बाप रे ये तो बहुत बड़ा असुविधा रे कथा एमिति भी गोटे रोग थाए लोक माने एमिति जिंस उठे के नहीं जानती मु एबे कोन करियो मु तो बुझी पड़नी ए सब जिंस बैग भीतर रखी भी ना नहीं ना नहीं झिली जदी से क्लिप्टो हेई थिबे ताले तांकर किछ मने नथिबो से कोन रखी चंती कोन रखी नथि किछ भी मने नथिबो। तुम गोटे कथा मन रख ये सब कथा तुम क्या भी कह ना स्वर्ण खुणी को बहुत खराब लगे मुझे जेजे माँ को डाक जेजेमा ए घर आउ घर है कि नहीं रेलवे स्टेशन हो गला जे जेते बेले चाहिबे रही परिबे से पाई मते प्लीज पचार को बैग किए केते बेले कोठी रखी छि भूली जाऊ से सब किंतु मु गोटे कथा कहिया पई जाउछि ए बैग मो रूम रे थिला एंड जस्ट इमेजिन से चूड़ी ए बैग साइड रे थिला हे भगवान ए सब कोन होउछि ए सब से बदमाश पिला को काम ना नंदा एति जोरे कोन कहउछु धीरे को कि सुनिबे मा मो कहिथिले ना हमको मिल जइबो बोली देख मिली गला ये नहीं थिला काही के नहीं थिला सेथिरा हमर किछ जाय आसे नै चलेलु से हमर केते काम अछि आमे जिबा नंदा तू भी मो सहित आ झिली सिदुर मुंड खराब अछि ता खाइबा ता पाखर आनी के दे दबु बुझिलु कोण गुरुजु तू आसुनु सोइबु ए नंदा अरे सेसु जिंस सेट थाउ सेसु छाड़ी के आसी सो ओहो जाउ छी रुहो ए जिंस गुडा फ्रिज रे न रखिले सब खराब हे जीव। अच्छा ताले गोटे काम कर से जो एक्स्ट्रा चिकन बोली छी से दे अंडा भी से दे समस्त को खायो को दे दे ना ना काली ठू पूरा भेज हबो पूरा भेज पूरा वेज कौन पे? अरे बाबा काली ठू घरे पूजा हब मा आई मामू माई समसे उपास रहिबे संध्या बेल को पूरी छणा हब तेणु काली ठू केही भी नॉन वेज खाई परिबनी। अच्छा ए सब मुके जे जानि नथिली ए नंदा दी तो मते सब सिखे दबो की प्लीज अरे ए नॉलेज हब कथा ना एक्चुअली बाहागर परे जेंदी केही कहि परिबेनी कि एली को किछ आसे ही नहीं। ए एली तू कौन कहुछ हाँ निजो बाहागर स्वप्न देखुछ बोधे ए आपी ये एली किछ भी कहि दउछे सोनी भाई छाड़ ना एली कथा छाड़ ता मुंड रे किछ नहीं सब बेले खाली ए सब कथा छाड़ मत ता कथा आमे काई ता कथा चिंता करिया तू हमर सोई की स्वप्न देखे भलो हबो केही भी उठी ना हंदी झिली जानचू गोटे कथा काली तो टिंगा बाबू अंधार रे हाथी रो हाथ ऊपर चढ़ी गला देखो इतने जोरे कष्ट हैला से एड़े जोरे चिल्लेला आमे समस्ते उठी की बसिलु किंतु सीए ताकु समवेदना जणैबा बदले रे घर छाड़ी चले जीवा कथा अनाउंस करले। अच्छा सिद्धू तू बाहर को गला बेले तोर से राधा कृष्ण वाला भजन गाई गई जीवू तो नंदा दी तू ना हसिया बंद कर प्लीज मैं तो हस्बैंड राहुल कला चली जी तो समस्त गोड़ टाणी रेस्पॉन्सिबिलिटी
ତତେ ଦେଇକି ଯାଇଛନ୍ତି ବାବା କିଏ କଣ ସକାଳୁ ସକାଳୁ ଘରେ ଗୋଟେ ହସର ବମ୍ ଫୁଟିଲାଣି ଘଟଣା କଣ ଆରେ ବା ଚମତ୍କାର ଡେକୋରେସନ ବାବା ସିଦ୍ଧାନନ୍ଦ ମହାରାଜ ଏ ଯାଏ ଘରେ ଅଛନ୍ତି ଏଟା କୌଣସି ଛୋଟିଆ କଥା ନୁହଁ ୱେଲ ଦାଦା ତମେ ଯଦି ସେଇଟା ଏବେ କହିବା ପାଇଁ ଚାହୁଁଛ ତାହେଲେ ମୁଁ କିଛି ଗୋଟେ ଡିକ୍ଲେୟାର କରିବା ପାଇଁ ଚାହୁଁଛି ମୁଁ ଟ୍ରେକିଂ ପାଇଁ ଯାଉଛି ନାଇଁ ନାଇଁ ଦୂରକୁ ଯାଉନି ମୁଁ ସିକିମ୍ ଯାଉଛି ଆଣ୍ଡ ଦିୱାଲୀ ପୂଜା ପରେ ପଳେଇ ଆସିବେ କଣ ସିଦ୍ଧୁ ତୁ ଇଏ କଣ କହୁଛୁ ବାବା ତୋ ମୁଣ୍ଡ ଠିକ ଅଛି ତ ଆରେ ନାଇଁ ସମସ୍ତେ ମିଶିକି ମତେ ପ୍ରୋଟେଷ୍ଟ କରିବା ପୂର୍ବରୁ ମୁଁ କିଛି ଗୋଟେ କହିବା ପାଇଁ ଚାହୁଁଛି ସ୍ୱାମୀ ସିଦ୍ଧେଶ୍ୱରାନନ୍ଦ ମୁଁ ଏବେ ଯାହା ବି କିଛି ରିକ୍ୱେଷ୍ଟ କଲି ଆପଣ ପ୍ଲିଜ କାଇଣ୍ଡଲି ମାନିଯାଆନ୍ତୁ କାହିଁକିନା ତମ ନାତିଙ୍କର ମୁଣ୍ଡରେ ଯୋଉ ପୋକ ମାନେ ଯୋଉ ଇନସେକ୍ଟ ଅଛି ସେଟା ନାଚିବା ଷ୍ଟାର୍ଟ କଲାଣି ସିରିୟସଲି ଆଚ୍ଛା ୟେସ୍ ଆଣ୍ଡ ସେଥିପାଇଁ କିଛି ବି ପାଗଳାମେ ଷ୍ଟାର୍ଟ କରିବା ପୂର୍ବରୁ ମତେ ପ୍ଲିଜ କାଇଣ୍ଡଲି ଦୂରକୁ ପଠେଇ ଦିଅନ୍ତୁ ପ୍ଲିଜ ଆଇ ଆଇ ବେଗ୍ ଅଫ୍ ୟୁ ନନ୍ଦା ଦି ଆଟଲିଷ୍ଟ ୟୁ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ ମି ମାନେ ବୁଝିବା ପାଇଁ ଚେଷ୍ଟା କର ଟିକେ ଜେଜେ ତମେ ପ୍ଲିଜ ଏମିତି ଚୁପ୍ ରୁହନି ତମେ କଣ ଚାହୁଁଛ କି ମୋ ନିଜ ଇଚ୍ଛା ଅନୁସାରେ ମୁଁ ପୂଜାଟାକୁ ଏନ୍ଜୟ ନ କରେ ବୋଲି ଆରେ ବାବା ମୁଁ ବୁଝୁଛି ତୁ ତୋ ନିଜ ଇଚ୍ଛା ଅନୁସାରେ ଏନ୍ଜୟ କର କିନ୍ତୁ ଝିଲି ସାଙ୍ଗରେ ବାହା ହେଲା ପରେ ଏଇଟା ତୋର ପ୍ରଥମ ଦୀପାବଳି ଆଉ କାଳୀ ପୂଜା ଜେଜେ ମୋ ସାଙ୍ଗରେ ଯିବା ପାଇଁ ତାଙ୍କୁ ମୁଁ ଅଫର୍ ଦେଇଥିଲି କିନ୍ତୁ ସେ ମତେ ମନା କରିଦେଲେ ପଚାର ତାଙ୍କୁ କାହିଁକିନା ତାଙ୍କୁ ଏଇଠି ରହିବା ପାଇଁ ପସନ୍ଦ ତମମାନଙ୍କ ସହିତ ମିଶିକି ତାଙ୍କ ଇଚ୍ଛା ଅନୁସାରେ ଏନ୍ଜୟ କରିବେ ସେ ସୋ ନାଇଁ ପଚାର କଣ ହେଲା ଝିଲି କହିଦିଅ ସମସ୍ତଙ୍କୁ କହିଦିଅ ଯେ ତମେ ଟିଙ୍ଗା ବାବୁ ସହିତ ଜମା ବି ରହିପାରିବନି ତମେ ଏଠି ରହିବା ପାଇଁ ପସନ୍ଦ କର ରାଇଟ୍ ଯେତେବେଳେ ଇଚ୍ଛା ତମେ ସିଡ଼ିରେ ଚଢ଼ିପାରିବ ଯେତେବେଳେ ଇଚ୍ଛା ତମେ ମାଙ୍କଡ଼ ଭଳିଆ ନାଚିପାରିବ କିଏ ବି ଗାଳି କରିବେନି ତମକୁ କୁହ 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 ଦ୍ୟାଟ୍ ଇଜ୍ ଦ ରିଜନ୍ ଆଇ ନୋ ଇଟ୍ କୁହ ସମସ୍ତଙ୍କୁ ଜେଜେବାବୁ ତମ ନାତି ସବୁବେଳେ ଝିଲିର ଇନ୍ସୁଲ୍ଟ କରୁଛନ୍ତି କଣ କହିଲେ ସେ ମତେ ମାଙ୍କଡ଼ ଆରେ ରାଗୁଛୁ କଣ ପାଇଁ ବୋହୁମା ଆରେ ବୋହୁମା ହେଲେ ଏସବୁ ଜିନିଷ ସହିବାକୁ ପଡିବ ଇଟ୍ସ ଏ ରୁଲ ଆଚ୍ଛା ଶୁଣ ତମେ ଜେଜେବାବୁଙ୍କୁ ଏବେ କୁହ ମତେ ଆଉ ଇମୋସନାଲ ବ୍ଲାକମେଲ ଯେମିତି ନ କରନ୍ତି କୁହ କୁହ ଜେଜେଙ୍କୁ କୁହ ଜେଜେବାବୁ ତମେ ତମ ନାତିଙ୍କୁ ଯିବାକୁ ଦିଅ ଏଠି କାହା ଉପରେ ରାଗିବା କାହାକୁ ଗାଳି ଦବା ବନ୍ଦ ହେଇଯିବ ଝିଲି ତୁ କହୁଛୁ ସେ ଷ୍ଟୁପିଡ୍ର ଜିନିଷପତ୍ର ପ୍ୟାକ୍ କରି ତାକୁ ବାହାରକୁ ପଠେଇ ଦବାକୁ ହଁ ଜେଜେବାବୁ ତାଙ୍କୁ ଯିବାକୁ ଦିଅ ସେ ସେଠି ହେପି ରହିବେ ଆଉ ଆମେ ଏଠି ହେପି ରହିବୁ ହଉ ଯା ତାହେଲେ ସତରେ ମାନେ ସିରିୟସଲି ପ୍ୟାକିଂ କରିବି ତ ଦାଦା ଥ୍ୟାଙ୍କ ୟୁ ଜେଜେ ଆଣ୍ଡ ମୁଁ ରାତିରେ ବି ବାହାରି ଯିବି ସୋ କାହାର ବି ଚେଇଁବା ଦରକାର ନାହିଁ ଆଣ୍ଡ ଦିୱାଲୀ ପୂଜା ପରେ ଦେଖା ହବ ଓକେ ଓକେ ମନ ଆଜି ଛୁମି ଛୁମି ନାଚି ଯାଏ ଓଠ ପୁଣି ମିଠା ମିଠା ଗୀତ ଗାଏ ରସଗୋଲା ମାଲପୁଆରେ ମନ ମୁଁ ଲଖି ଯାଏ
ଆଜି ଛୁମି ଛୁମି ନାଚି ଯାଏ ଓଠ ପୁଣି ମିଠା ମିଠା ଗୀତ ଗାଏ ରସଗୋଲା ମାନଙ୍କୁ ଆରେ ମନ ମୁଁ ଲାଖି ଯାଏ ଛନ ଛନ ନରମ ଛେନାରୁ ହୁଏ ଛେନା ପୋଡ ଜିଲାପି ମିଠାଇ ବୁନ୍ଦି ଲଡୁ ରସମଲେଇ ହେ ଦିଲ ଛୁମି ଦିଏ ମତେ କହିବାକୁ ନାହିଁ ଲାଜ ମିଠା ଖାଇଦେଲେ ପୁରା ରଜ ମନ ସବୁବେଳେ ସଜ ସଜ ଥରେ ଚାଖିଲେ କରିବୁ ହେଜ ଖାସ୍ତା ଗଜା ଗୋଲାପ ଜାମୁ ଏ ମନ ନଚି ଦିଏ ମନ ଆଜି ଛୁମି ଛୁମି ନାଚି ଯାଏ ଓଠ ପୁଣି ମିଠା ମିଠା ଗୀତ ଗାଏ ରସଗୋଲା ମାଲକୁ ଆଣି ଏ ମନ ମୁଁ ଲାଖି ଯାଏ ଛନ ଛନ ନରମ ଛେନାରୁ ହୁଏ ଛେନା ପୋଡ ଜିଲାପି ମିଠାଇ ବୁନ୍ଦି ଲଡୁ ରସମଲେଇ ଏ ଦିଲ ଛୁମି ଦିଏ ମତେ କହିବାକୁ ନାହିଁ ଲାଜ ମିଠା ଖାଇଦେଲେ ପୁରା ରଜ ମନ ସବୁବେଳେ ସଜ ସଜ ଥରେ ଚାଖିଲେ କରିବୁ ହେଜ ମୂର୍ତ୍ତି ଆସିଗଲାଣି ଆରେ ଝିଲି ଆରେ ଆମେ ତତେ ସେତେବେଳେ ହିଁ ଅପେକ୍ଷା କରିଥିଲୁ ଚାଲ ଆମ ସାଙ୍ଗରେ ମିଶିକି ନାଚିବୁ ମୁଁ ଘରେ ସମସ୍ତଙ୍କୁ କହିଦେଇଛି ଆମ ଘରର ବୋହୂ ମାଆକୁ ନାଚିବା ପାଇଁ ପରମିସନ ଦେଲେ ବୋଇଲେ ସିଦ୍ଧେଶ୍ୱର ଭାଇ ଆଉ ମୁଁ ଏଠି ସମସ୍ତଙ୍କଠୁ ବଡ ଆମେ ପରମିସନ ଦଉଛୁ ଝିଲ୍ଲି ମନ ଇଚ୍ଛା ନାଚି ପାରିବ ନାଚ ନା ନା ମୁଁ ଆଗେ ଯାଉଛି ଦେବୀ ମାଙ୍କର ଆଶୀର୍ବାଦ ନେଇକି ଆସିବି ନାଚିବା ପାଇଁ ପାଦ ଅଟକୁନି ଚାଲେ ନାଚିବୁ ଚାଲେ ମନ ଆଜି ଛୁମି ଛୁମି ନାଚି ଯାଏ ଓଠ ପୁଣି ମିଠା ମିଠା ଗୀତ ଗାଏ ରସଗୋଲା ମାଲକୁ ଆରେ ମନ ମୁଁ ଲାଖି ଯାଏ ଛନ ଛନ ନରମ ଛେନାରୁ ହୁଏ ଛେନା ପୋଡ ଜିଲାପି ମିଠାଇ ବୁନ୍ଦି ଲଡୁ ରସମଲେଇ ଏ ଦିଲ ଛୁମି ଦିଏ ମତେ କହିବା ହେ ଗଣପତି ବାବା ଏବେ କିଏ ଅଧିକା କଥାବାର୍ତ୍ତା କରୁଛି ଜେଜେ ଆମଙ୍କ ନାତି ନାଇଁ ଝିଲି କଥା କଣ କି ମତେ ଟିକେ ଥଣ୍ଡା ଆଉ ଜ୍ୱର ହେଇଯାଇଛି ଆଉ ଜେଜେବାବୁଙ୍କ ନାତି ତ ଏଇସବୁ ଜିନିଷରୁ ବହୁତ ସାବଧାନରେ ରୁହନ୍ତି ନା ସେଇଥିପାଇଁ କହୁଛି ତମେ ତ ଏବେ ଟ୍ରେକିଂରେ ଯିବ ତମ ଦେହ ଯଦି ଖରାପ ହେଇଯିବ ଯାଅ ତମେ ଗଲ ଯାଅ ମାନେ ମୁଁ କିଛି ବୁଝିପାରୁନି ତମକୁ ଥଣ୍ଡା ହେଇଛି ମାନେ ତମ ଦେହ ଖରାପ ଆଉ ଘରେ କେହି ବି ଜାଣିନାହାନ୍ତି ସେଇଥିପାଇଁ ମୁଁ ତମକୁ ବାରମ୍ବାର କୁହେ କିନ୍ତୁ ତମେ ତ ମିଠା ତିଆରି କରୁଥାଉ ନହେଲେ ତୋଫାର ମେଲ ପରିକା ଦୌଡ଼ା ଦୌଡ଼ି କରୁଥାଉ ସେଇଥିପାଇଁ ମୁଁ କହୁଥିଲି ମୋ ସହିତ ଟ୍ରେକିଂରେ ଚାଲ ବୋଲି ଆଟଲିଷ୍ଟ ଗୋଟେ ନୂଆ ଏକ୍ସପିରିଏନ୍ସ ହେଇଥାନ୍ତା ଫାଇନ୍ ତମେ ଟ୍ରେକିଂ କରିନଥାନ୍ତା କିନ୍ତୁ ହୋଟେଲ ରୁମ୍ରେ ରିଲାକ୍ସ ତ କରିପାରିଥାନ୍ତ ନା ବେଟର ଫିଲ୍ ହେଇଥାନ୍ତା ଦିସ୍ ଇଜ୍ ରିଡିକୁଲସ୍ ଚିଲି ଏବେ ଆଉ ତମର ଡେରି ହଉନି କି ତାହେଲେ ତମେ ରେଷ୍ଟ କରିବନି ଆରେ କଣ ରେଷ୍ଟ ନେବି ଜେଜେ ମା ଏତେ କଥା ଭାବିକି ମୋ ଭରସାରେ ପୂଜା ରଖିଛନ୍ତି ଘରକୁ କେତେ ଅତିଥି ଆସୁଛନ୍ତି ଖୁସି ମଜା କରିବାକୁ ଆସୁଛନ୍ତି ଆଉ ତମେ କହୁଛ ମୁଁ ଏବେ କାମ କରିବିନି ରେଷ୍ଟ ନେବି ତାହେଲେ କାମ କିଏ କରିବ ପୂଜାରେ ମିଠା ବିନା ସବୁ ଫିକା ଫିକା ଲାଗିବ ମତେ କାମ କରିବାକୁ ପଡିବ ଇସିପିଡିରେ କରିବାକୁ ପଡିବ ନହେଲେ ଏସବୁ କାମ କିଏ କରିବ କାମ ହେଇପାରିବନି ଏମିତିରେ ବି ଏଇ ଝିଲିକୁ ସମସ୍ତେ ବହୁତ ହେଲ୍ପ କରୁଛନ୍ତି ଜୟ ବାବୁ ନୂଆ ଜୟ ବାବୁ ସମସ୍ତେ ହେଲ୍ପ କରୁଛନ୍ତି ସେ ଦି ଜଣ ତ ହେଡ୍ ଦିଦିଙ୍କୁ ଦେଖା କରିବାକୁ ଯାଇଛନ୍ତି ସନ୍ଧ୍ୟା ସୁଦ୍ଧା ସେମାନେ ଫେରି ଆସିବେ ଆଉ ସେମାନେ ଆସିବା ଭିତରେ ସବୁ କାମ ହେଇଯାଇଥିବା ଦରକାର ତମେ ଆଉ ଏସବୁ କଥା ଚିନ୍ତା କରନି ତମେ ଏବେ ବାହାରି ଯାଅ ଆଉ ଟିକେ ଦେଖିକି ଯିବ ଘରେ ତ ତମକୁ ସ୍ପେସ୍ ମିଳୁନି ନା ଏବେ ତମକୁ ଭଲରେ ସ୍ପେସ୍ ମିଳିବ ଯାଅ ଝିଲି ମତେ ସ୍ପେସ୍ ଦରକାର କହିବା ପାଇଁ ମୁଁ କେବେ ବି ଗିଲ୍ଟି ଫିଲ୍ କରେନି
କାହିଁକି ନା ଏ ଘରେ ସମସ୍ତେ ଜାଣିଛନ୍ତି ମୁଁ ଏ ହୋହାଲା ପାଟିତୁଣ୍ଡରେ ରହିପାରେ ନାହିଁ। ଏନିୱେ ମୁଁ ଆସୁଛି। କୁଆଡ଼େ ଯାଉଛ? ସମସ୍ତଙ୍କୁ ଡାକିବା କ'ଣ ଦରକାର? ମୁଁ ତ କହିଲି ହେଲ୍ପ କରିବି ବୋଲି। ଆଉ ଘରେ ବହୁତ ଲୋକ ଅଛନ୍ତି, ସମସ୍ତେ ରେଡ଼ି ହେଇକି ଆସିବେ। ଆଚ୍ଛା ଆପଣ ମୋତେ କୁହନ୍ତୁ କ'ଣ କ'ଣ ସବୁ କରିବାକୁ ହେବ। ନାଇଁ ମାନେ ମୁଁ ବେସିକାଲି ସବୁକିଛି ଦେଖିଦେଇଛି ଇଣ୍ଟରନେଟ୍ରେ, ସେଇ ବିଷୟରେ ଆପଣ ଚିନ୍ତା କରନ୍ତୁନି। କୁହନ୍ତୁ ଆପଣ କ'ଣ କରିବେ? ଆପଣ ଜାଣିଛନ୍ତି ମୋତେ? ନାଇଁ ମାନେ ସିଦ୍ଧାର୍ଥ ମହାପାତ୍ର କ'ଣ କ'ଣ ସବୁ କରିପାରିବେ ଆପଣ ଜାଣିଛନ୍ତି? ଆପଣ ଗୋଟେ କାମ କରନ୍ତୁ, ଆପଣ ବସନ୍ତୁ, ମୁଁ ଆପଣଙ୍କୁ କହୁଛି କ'ଣ କ'ଣ ସବୁ କରିପାରିବେ। ଓକେ ବସନ୍ତୁ। ସବୁ ଶେଷ କ'ଣ ପ୍ରତିଭା ପ୍ଲିଜ ଟିକେ ହେଲ୍ପ କର। ଆପଣ ମୋତେ ଶିଖେଇବେ ପୂଜା ସାମଗ୍ରୀ କେମିତି କ'ଣ କରିବାକୁ ପଡିବ? ପୁରୋହିତ ମୁଁ ଯାଉଛି ଶୁଦ୍ଧ ଲୁଗା ପିନ୍ଧିକି ଆସିବି, ଆପଣ ସବୁ କାମ ଆରମ୍ଭ କରନ୍ତୁ ହେଲା। ନିଜେ କ'ଣ ବୋଲି ଭାବୁଛ? ଏଟା କ'ଣ ତମର ପ୍ରୋଜେକ୍ଟ? ଏଟା ତମର ପ୍ରୋଜେକ୍ଟ ନୁହଁ। ଓକେ ଶୁଣ, ତମେ ନା ଗପିଆ ବନ୍ଦ କର, ଯାହା କରୁଥିଲ ସେଟା କର। ମିଠା ତିଆରି କରୁଥିଲ ନା, ଯା ତିଆରି କର। ସବୁବେଳେ ବିଜନେସ ବିଜନେସ ହେଲେ କ'ଣ ହବ? ଟାଇମଲି ଡେଲିଭରି ବି କରିବାକୁ ପଡିବ। ଗୋ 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 ଗୋ। ଆପଣ ଭାଇ ଠିଆ ହେଇଛନ୍ତି କ'ଣ ପାଇଁ? ବସନ୍ତୁ। ମା, ପୂଜା ସାମଗ୍ରୀ ସବୁ ବ୍ୟାଗ୍ରେ ଅଛି ତ? ହଁ ହଁ ପୁରା ଏତେ ଏଇ ଦିଟା ବ୍ୟାଗ୍ରେ ମୁଁ ସବୁ ପୂଜା ସାମଗ୍ରୀ ରଖିଦେଇଛି। ଟିକେ ଶୁଣିବ, ଏଇ ଦିଟା ବ୍ୟାଗ୍ ଆସିକି ନେଇଯାଅ, ଆଉ କିଛି କାମ କରନି। ତମେ ନା ମୋତେ ବେଶୀ ଶିଖିବା ପାଇଁ ଚେଷ୍ଟା କର ନାହିଁ, ଆଗ ନିଜ କାମ ଜଲ୍ଦି ଶେଷ କର। ଆପଣ କିଛି ଯୋଗାଡ଼ କରିପାରିବେନି, ଆପଣ ଖାଲି ପୂଜା ସାମଗ୍ରୀ ମୋତେ ଦିଅନ୍ତୁ, ଯେମିତି ପଞ୍ଚଶସ୍ୟ, ଗ୍ରହ ଔଷଧି, ସର୍ବୌଷଧି, ପଞ୍ଚାମୃତ, ପଞ୍ଚପଲ୍ଲବ। ରୁହ ରୁହ, କ'ଣ କ'ଣ କହିଲ? ପଞ୍ଚ କ'ଣ? ଗୋଟେ ସେକେଣ୍ଡ ଗୋଟେ ସେକେଣ୍ଡ। କି ଜାଣି ଏ ପୂଜା କାମ କେମିତି କରିବେ? ଓକେ, ଫାଇଭ ଟାଇପ୍ସ ଅଫ ଗ୍ରେନ୍ସ, ରୁହନ୍ତୁ ମୁଁ ଦେଖୁଛି। ଏତେ କୋବି ଟାଇପ୍ ଅଫ ଗ୍ରେନ୍ସ ନାହିଁ, ମୋତେ ରାଜୁ ଭାଇ ଭୁଲିଗଲେ। ଏ ଦେଖ, ଆରେ ଦେଖ, ସେ ବ୍ୟାଗ୍ ଭିତରେ ପେପରରେ ଟିକେ ଟିକେ ଥିବ। ଆଉ ମୁଁ ଯଦି ଜବରଦସ୍ତି ତାଙ୍କୁ ମେଡିସିନ ଖୁଆଇକି ଶୋଇ ନଥାନ୍ତି, ତାହେଲେ 100% ସମସ୍ତେ ମିଶିକି ତାଙ୍କୁ ହସ୍ପିଟାଲ ନେଇକି ଯାଇଥାନ୍ତ। ସିରିୟସଲି କିନ୍ତୁ ତମ ବୋହୂମା ମୋ ସାକ୍ରିଫାଇସ୍ ଦେଖିପାରୁନାହାନ୍ତି। ମାନେ ସମସ୍ତଙ୍କ ସାମ୍ନାରେ ଯେଉଁ ପ୍ରମିସ କରିଛି, ସେ ପ୍ରମିସଟାକୁ ରଖିବା ପାଇଁ ମୁଁ ଟ୍ରେକିଂ ପ୍ରୋଗ୍ରାମଟା କ୍ୟାନସଲ କଲି। କିନ୍ତୁ ତମ ବୋହୂମା ସେଇଟା ବୁଝିପାରୁନାହାନ୍ତି। ଓଲ୍ଟା ସେ ମୋତେ ବ୍ଲେମ୍ କରୁଛନ୍ତି, କହୁଛନ୍ତି ମୁଁ ତାଙ୍କୁ ଶୋଇଦେଲି ବୋଲି ତାଙ୍କର ସବୁ କାମରେ ଡେରି ହେଇଗଲା। ମାନେ ଏତେ ଅନଗ୍ରେଟଫୁଲ କେମିତି ତମ ବୋହୂମା? ଏବେ ସମସ୍ତେ ବୁଝିଗଲ ନା, ଆମ ବାବୁ ସିଦ୍ଧାନନ୍ଦ ଫେରି ଆସିଛନ୍ତି ପୁଣି ତାଙ୍କ ୱାଇଫ୍ଙ୍କ ପାଇଁ। ଯେମିତି ମୁଁ ଫେରି ଆସିଛି ମୋ ପ୍ରାଣପ୍ରିୟାଙ୍କ ପାଇଁ। ରୁହ ମା, ନାତି କେତେ ବଦଳି ଗଲାଣି। ସିଦ୍ଧୁ, ମୁଁ ଆଜି ବହୁତ ଖୁସି, ସେ କଥା ମୁଁ କହିପାରୁନି। ବେଶୀ ଖୁସି କ'ଣ ପାଇଁ ଜାଣିଛୁ?
तू बाघर बेले करथिया प्रॉमिस को पालन करूचु। उजिलु चिल्ली आजिकल तो टिंगा बाबू को तो छोड़ा किछि दिसुनि, एसब कोन होउछि कहिलु? सतरे तो गणपति बाबा आजिकल बहुत आश्चर्य आश्चर्य घटना घटौछन्दि। मो कथा बुझि पारलुनि ना? हे भगवान, अरे बुद्धु, आजिकल तो टिंगा बाबू तते सत सतिका भल पाई बसिलानि। नंदादी, ए झिरीर एते बड़ भाग्य कोठि? से तो प्रुमीजी करथिले, तमे तो जानिछ सिद्धार्थ महापात्र जहा कहे सेया करे। सेदिन बहुत जोरे प्रुमीजी करथिले ना, सेइति पई ट्रेकिंग को न जाई से फेरी के चली आसिले। ता छड़ा जेजे बाबू, जेजे मा, पीसी मा, समस्तंको मुहरे एते खुशी देखी ए झिली बहुत खुशी अछि। जो भी कारण हो पछे गणपति बाबा तुम टिंगा बाबू को मुंडे रे टिके सद्बुद्धि दे जंती। जी देख तते केमती चाहि जी। नंदा दी तमे भी ना देखिलो, तमे चुपचाप एठी बस। हां किछि काम नै तमरो, हैला चुपचाप बस। श्री चतुर्भुजा कालिकां दक्षिणं दिव्या मुण्डमाला समन्विता शैद्य शीर्ण शिरो खड्ग वाम दूतकराम्बुजा अभायं वरदं शैव दक्षिणालुर्ध्वपाणिगां वोरदंष्टां। बुझिल प्रियतम, ए काली पूजा रे अनेक काम थाए, ता छड़ा आजिकल तो आम करने को लोक भी मिलूना, से घर घर ये काली पूजा टा पूरा चली गला। आम घर कौन कि आम घर जीता अच्छी, नंदा अच्छी, झिली भी अच्छी, से तुम भाउजर इच्छा पूरण हो गला। तमें ठीक कहल भाई, आजिकल पिला कौट कम कर सतरे प्रियतम, मुझे तुम किसी कहीपर। अच्छा प्रियतम, तमें कौन ये आजिकलिका पिला मान भीतर किसी भल जिन देखी पार न? चिल्ली तू एकाका कौन एत सब करू ते आने मु तो हेल्प करू जी। ठीक अच्छे ठीक अच्छे, तमें पूरी छाण दबो हैला। तो राजीव भाई भी ना एमिति गोटे रोसैया को आनी हाबुड़े दे गले ये तो पूरा हिन्नस्ता कर सेले। एथर आसंतु से नंदा दी पूजा हबार निष्पत्ति सभा शेष निगला समय हेल्प न करुवा नना ही मिले। तुम आ मोटर चिंता करनी, आम अच्छु ना, आम सब संभाली नबु। तुम्हें जयं बाबू मोटर लगे निजक सुपर वुमन भावुं। सकाल ज्वर होता एवं सब कम निज मुंडर को नहींगला। ये पुणी मत ज्ञान बांटुं। देखिले तो हस्बैंड को सी खाली तोते ही जाऊजी। मु बुझी गली। हाँ हाँ सी तो खाली सब मत ही चाहू था कि कम ना। झिले झिले हेमा झिले टिके मालस कर दे, टिके सेक दे दियंतु, गोड़टा भारी काटुचे। साना जेजेमा मु तुम गोड़ रे गरम पानी सेक दे दूछ, अंटा मेंट मिलले परे लगे देबे हैला। आहो मीना तुम सिर बस। नंदा दी मु एबे चिल्लेबी एते सब काम भितरे हॉट वाटर सेक कोन पई? ओहो धीरे धीरे। कौन धीरे? मो कौन धीरे? धीरे कथा को समझे सुनि नै दे। सिद्धि जहा कहू छी एकदम ठीक कथा कहू छी, सब भूल तोर आउ तो जॉइन बाबू कर
ରୋଷେଇଆ ପୁରୀ ତିଆରି କରିବନି ଏକଥା ତ କାଇଁ କହିନଥିଲେ କହିଲେ କଣ ନା ଝିଲି ଅଛି ସବୁ ସମ୍ଭାଳି ନବ କହିଦେ ରାଉରକେଲା ପଳେଇଲେ ବା ଆରେ ଦଦି ଆହୁରି ଡାକ ଲୋକମାନଙ୍କୁ ଡାକ ପୂଜା ସେଲିବ୍ରେଟ କରିବା ପାଇଁ ଲୋକମାନଙ୍କୁ ଡାକ ଆମ ଘରୁ କାମ କରିବା ପାଇଁ ଫେମସ ବହୁମା ନମ୍ବର ୱାନ୍ ତ ଅଛନ୍ତି ନା ଆପ୍ରିସିଏସନ ପାଇବା ପାଇଁ ସେ କିଛି ବି କରିପାରିବେ ନିଜ ଜୀବନ ବି ଦେଇଦେବେ ଶୁଣ ଶୁଣ ଝିଲି ମୁଁ କହିଦଉଛି ଯଦି ତମ ଦେହ ଯଦି ଖରାପ ହେଇଥିବ ନା ତାହେଲେ ଦେଖିବ ମୁଁ କଣ କରିବି ଏ ଝିଲିର କିଛି ହବନି ଏ ଝିଲିର କାମ କରିବାର ଅଭ୍ୟାସ ଅଛି ଝିଲି କଣ ଲାଟ ସାହେବ ହେଇଛି ନା କଣ ଏ ସାଇଡ୍ ପେଜ୍ ତମେ ଆଉ ସିଦ୍ଧୁ ତମେ ଦି ଜଣ ଯାକ ମିଶି ମୋର ସମ୍ମାନ ରକ୍ଷା କରିବା ପାଇଁ ତମେ କେଉଁ କେଉଁ କରୁଛ ଗୋଟେ କଥା କହିବି ନା ଝିଲି ତମ ସିଦ୍ଧୁକୁ ଦେଖିଲେ ବାହାରକୁ ଯେତିକି ସିରିୟସ୍ ଲାଗନ୍ତି ବେଲେ ସେ ସେତିକି ସିରିୟସ୍ ନୁହଁ ସତ କଥା କହିବାକୁ ଗଲେ ତମ ସିଦ୍ଧୁ ବହୁତ ଭଲ ମଣିଷ ଏକା ଠିକ କହିଛ ଖୁଡ଼ି ଭଲ ନ ହେଇଥିଲେ କ'ଣ ସେଇ ଝିଲି ଭଳିଆ ଝିଅକୁ ନିଜ ସ୍ତ୍ରୀ ବୋଲି ମାନି ନେଇଥାନ୍ତି ସତରେ ଜେଜେବାବୁଙ୍କ ନାତି ପୁରା ଜେଜେବାବୁଙ୍କ ପରିକା ଭିତରୁ ପୁରା ଅଲଗା ଆଚ୍ଛା ଖୁଡ଼ି ମୁଁ ତମକୁ ଗୋଟେ କଥା କହିବି ତମ ହାତ ଯେତେବେଳେ ଯେକୌଣସି ଜିନିଷକୁ ଉଠେଇବାକୁ ଚାହିଁବ ନା ତମେ ତମ ହାତକୁ ନେଇକି ରନ୍ଧା ଘରକୁ ଚାଲିଆସ ରନ୍ଧା ଘରେ ମୁଁ ତମ ପାଇଁ ଭଲ ଭଲ ଜିନିଷ ରଖିଥିବି ତା ଭିତରୁ ତମକୁ ଯୋଉଟା ପସନ୍ଦ ହବ ତମେ ଉଠେଇକି ନେଇଯିବ ଠିକ ଅଛି ଭଗବାନ ତମକୁ ସବୁବେଳେ ଏମିତି ଖୁସିରେ ରଖନ୍ତୁ ଏକା କାହିଁକି ନା ତମ ପରି ଝିଅ ମିଳିବା ବହୁତ କଷ୍ଟ ହେ ଠିକ ଅଛି ମୁଁ ଏବେ ତଳକୁ ଯାଉଛି ତମେ କିଛି ସମୟ ଛାଡିକି ତଳକୁ ଚାଲି ଆସିବ ହେଲା ଆରେ ତଳକୁ ଆସିବ ଏଇଠି ବସିକି ରହିବନି ଆସିବ ନା ଆସିବେ କଥା ସରିଲା ଆଉ ଏ ସୁନିଧି ଟଙ୍କା ନେଇକି ଏଇଠି ନା ସେ ଦି ଜଣ ଯେମିତି ଆଇସକ୍ରିମ ଖାଉଛନ୍ତି ସବୁ ଯାକ ଆଇସକ୍ରିମ ଶେଷ କରିଦେବେ ପୂଜା ଗିଫ୍ଟରେ କଣ ଦେଇଛନ୍ତି ଦେଖ ଏଇ କଥା ମୁଁ ଭାବୁଥିଲି ଭାଇକୁ ପଚାରିବି କିନ୍ତୁ ମୋ ଭାଇ ନିଜ ଚତୁର୍ଥୀ ରାତିରେ ନିଜ ୱାଇଫ୍ କୁ ଗୋଟେ ମେଡେଲ ଦେଇଥିଲା ଗିଫ୍ଟରେ ସେ କଣଟା ପୂଜା ଗିଫ୍ଟ ଦବ କିଛି ଆଶା ନାହିଁ କିନ୍ତୁ ବିକି ବିକି ତ ବହୁତ ଅଲଗା ସେ ତତେ ନିଶ୍ଚୟ ଗୋଟେ ଭଲ ଗିଫ୍ଟ ଦେଇଥିଲେ କହନା ସେ କଣ ଦେଇଛନ୍ତି ଗୋଟେ ଶାରୀ ଗିଫ୍ଟ କରିଛନ୍ତି ତାହେଲେ ଆମଠୁ କଥା ଲୁଚା ହଉଛି ଆଚ୍ଛା ସୁନିଧି ତୁ ସେ ଶାଢୀଟା କେବେ ପିନ୍ଧିବୁ ମାନେ ବିକି ଯେବେ ରାଉରକେଲାରୁ ଫେରିବେ ସେଇଦିନ ପିନ୍ଧିବୁ ମୁଁ ନା ତମର ଗୋଟେ ଫଟୋ ସୁଟ କରିଦେବି କି ଫଟୋ ସୁଟ ସେସବୁରେ କିଛି ବି ଦରକାର ନାହିଁ କହିଲି ନା ସେସବୁ କିଛି ବି ଦରକାର ନାହିଁ ହଁ ଏଲି ଏବେ ତତେ ତାଙ୍କୁ ଭୁଲିବାର ସମୟ ଆସିଗଲାଣି ଭୁଲିଯିବି ରୁଦ୍ର ଭାଇଙ୍କୁ ସୁନିଧି ମୁଁ ସତରେ ରୁଦ୍ର ଭାଇଙ୍କୁ ବହୁତ ଭଲ ପାଏ ଆଚ୍ଛା ମତେ ଗୋଟେ କଥା କହିଲୁ ତତେ କଣ ଲାଗୁଛି ରୁଦ୍ର ଭାଇ କଣ ମତେ ଧୀରେ ଧୀରେ ଭଲ ପାଇବା ଆରମ୍ଭ କରିଦେଲେଣି ନା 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 ଜମା ନୁହଁ ଚାନ୍ସ ନାହିଁ ଆମକୁ ଜମା ବି ଲାଗୁନି ସେ ତତେ ଭଲ ପାଉଛନ୍ତି ବୋଲି ଏଲି ତୁ ଏସବୁ କଥା ଇମାଜିନ କରିକି କାହିଁକି ନିଜେ ନିଜକୁ ଏତେ କଷ୍ଟ ଦଉଛୁ କହିଲୁ ମୁଁ ଇମାଜିନ କରୁଛି ମୁଁ କଣ ଇମାଜିନ କରୁଛି କହିଲୁ ଦେଖ ମତେ ଲାଗୁଛି କି ରୁଦ୍ର ଭାଇ ନା ଧୀରେ ଧୀରେ ମତେ ଭଲ ପାଇବା ଷ୍ଟାର୍ଟ କରିଦେଲେଣି ହେଲେ ସେ କଥାଟା ବୁଝିପାରୁନାହାନ୍ତି କେମିତି ବୁଝିବେ ସେ ମୋ ଭାଇର ସାଙ୍ଗ ନା ମୋ ଭାଇକୁ ଏତେ ସମୟ ଲାଗିଲା ଲଭ୍ ସପ୍ ବିଷୟରେ ବୁଝିବା ପାଇଁ ସେ କଣ ଏତେ ସହଜରେ ବୁଝିବେ ନା କଣ ହଁ ବାବା ଏ ଲଭ୍ ସପ୍ ବିଷୟରେ କେହି ବୁଝନ୍ତିନି କେବଳ ଆମ ଏଲି ଛଡ଼ା ଚାଲ ଆମେ ବି ପେଣ୍ଡାଲ ପାଖକୁ ଯିବା ଚାଲ ତମେ ଦୁଇ ଜଣ ଯାଅ ହେଲା ମୁଁ ନା ଗୋଟେ ଟେଷ୍ଟ କରିକି ଆସିବି ଟେଷ୍ଟ କି ଟେଷ୍ଟ ଲଭ୍ ର ଟେଷ୍ଟ ଆଉ ଏଇ ଟେଷ୍ଟ କରିକି ମୁଁ ଜାଣିପାରିବି
କି ରୁଦ୍ର ଭାଇଙ୍କ ମନରେ ମୋ ପାଇଁ ଟିକେ ଟିକେ ଫିଲିଙ୍ଗସ୍ ଆସିଛି କି ନାହିଁ। ହେଲା, ତମେ ଦି ଜଣ ଯାଅ ଯାଅ। ଏବେ ଯାଅ, ତମେ ଦି ଜଣ ଯାଅ। ଇଲି ଏମିତି କାହିଁକି ମେସେଜ କରୁଛନ୍ତି? ମୁଁ ନୟାପଲ୍ଲୀ ଛକ ସାମ୍ନାରେ ଅଛି, ଘରକୁ ଯାଇପାରୁନି, ଏଠି ବହୁତ ଭିଡ଼ ହେଇଛି, ପ୍ଲିଜ୍ ଟିକେ ଏଠିକି ଆସ ପ୍ଲିଜ୍। ମୁଁ ତମକୁ ଲୋକେସନ୍ ସେୟାର କରୁଛି, ପ୍ଲିଜ୍ ମୋତେ ହେଲ୍ପ କର ରୁଦ୍ର ଭାଇ। ସର୍ବନାଶ, ସେଠିକି ଗଲି ମାନେ ମୁଁ ଫସିବି, କ'ଣ କରିବି କ'ଣ କରିବି। ଆଚ୍ଛା, ଭିକି ତ ଅଛନ୍ତି, ସେ ଘରୁ କେହି ଯାଇପାରୁନାହାନ୍ତି, କିଛି ପ୍ରୋବ୍ଲେମ୍ ହେଇନି ତ? ଘରେ ସମସ୍ତେ ପୂଜାରେ ବିଜି ଥିବେ, ମୋତେ ହିଁ ଯିବାକୁ ହବ। ମୁଁ ତାଙ୍କୁ ଟେକ୍ସଟ କରିଥିଲି ଆଉ ସେ ମୋ ଟେକ୍ସଟ ପଢିକି ମୋ ପାଖକୁ ଚାଲି ଆସିଲେ। ସୁନିଧି, ମୁଁ ତତେ କହିଥିଲି ନା, ରୁଦ୍ର ଭାଇ ଧୀରେ ଧୀରେ ବୁଝିଯିବେ ଲଭ୍ ର ମାନେ କ'ଣ। ଆରେ ଏଲି, ଏସବୁ କ'ଣ ହଉଛି? ମାନେ ମୁଁ ଡ୍ୟୁଟିରେ ଥିଲି। ଏଲି, ତମେ କ'ଣ ମତେ ଏମିତି ହଇରାଣ କରିବା ପାଇଁ ଏଠି ଡାକିଥିଲ? ଏଲି, ତୋର କ'ଣ ସେନ୍ସ ବୋଲି କିଛି ବି ନାହିଁ। ସେନ୍ସ କେମିତି ରହିବ? ଲଭ୍ ରେ କ'ଣ ସେନ୍ସ ରୁହେ? ରୁଦ୍ର ଭାଇ, ସରି, ଆମକୁ କ୍ଷମା କରିଦେବ। ଏ ହାପି, ତୋ ଭଉଣୀ କେବେ ଡାକିବିନି ହେଲା। ଆରେ ସୁଷମା, ତୁ ଦି ଚାରିଟା ଲଡ଼ୁ ଦେଲ, ମୁଁ ଟିକେ ଟେଷ୍ଟ କରିକି ଦେଖେ। ହଁ ହେଲା, ଠିକ୍ ଅଛି ଠିକ୍ ଅଛି। ନା, ହଁ ଭାଉଜ ନଦେଲେ ନାହିଁ, ତମେ ଦି ଚାରିଟା ଦିଅ। ହଉ ଭାଇ, ଦଉଛି ଦଉଛି। ନାନି, ଭାଇ ପୁରା ଲଡ଼ୁ ମାଗୁଛନ୍ତି, ତମେ ଟିକେ ଧୈର୍ଯ୍ୟ ଧର, ସମସ୍ତଙ୍କୁ ଲଡ଼ୁ ମିଳିବ। ଆରେ ସମସ୍ତେ ଶୁଣ, ସେ ପ୍ରସାଦ ଫସାଦ କଥା ପଛରେ, ଆଗ ନାଚ ପ୍ରୋଗ୍ରାମଟା ହବ ନା, କଣ କହୁଛ? କିନ୍ତୁ ନଟିଆ ଭାଇ, ଦୋକାନରେ ନା ବହୁତ କାମ ଅଛି, ବଡ଼ ଭାଇ ସାନ ଭାଇ ସେମାନେ ଦୋକାନରେ ଅଛନ୍ତି, ଏଠିକି ଆସିପାରିବେନି, ତାଙ୍କ ବିନା କଣ ସବୁ ଭଲ ଲାଗିବ? ତା ଛଡ଼ା ନାଚ ଗୀତ ଏଇଠି କେମିତି ହବ ଯେ? କାହିଁକି ନାଚ ଗୀତ ହବନି? ଏଠି ସବୁ ହବ, ତୁ ଆଉ ଆମକୁ ଅଟକାନା। ଛୋଟ ପିଲା ଗୁରା ଏଠି ଅଛନ୍ତି, ଦାଦା ଏତେ ଦିନ ପରେ ଘରକୁ ଆସୁଛନ୍ତି, ଯଦି ଏଠି ନାଚ ଗୀତ ନ ହବ ମାଙ୍କ ପୂଜା କେମିତି ହବ? ଜିତା, ତତେ ବି ନାଚିବାକୁ ପଡିବ। ହଁ, ନଟିଆ ଭାଇ, ତମର ମନେ ଅଛି ନା ବଡ ଭାଇ ମୋ ଆଗରୁ କେମିତି ନାଚୁଥିଲେ? ମନେ କେମିତି ରହିବନି, ସେ ପୁରା ଏକା ପୂଜାକୁ ଜମେଇ ଦଉଥିଲେ। ଷ୍ଟ୍ରେଞ୍ଜ, ଛୋଟବେଳେ ତ ଶୁଣିଥିଲି ଏ ଘରର ବଡ଼ ପୁଅ ବେଶୀ ହୋହାଲା ପାଟିତୁଣ୍ଡକୁ ପସନ୍ଦ କରନ୍ତିନି, କିନ୍ତୁ ଏଇଠି ସମସ୍ତେ କହୁଛନ୍ତି ସୋର ବି ଡ୍ୟାନ୍ସ କରନ୍ତି। ମୋ ମାଙ୍କ ସାଙ୍ଗରେ ଏତେ ଖରାପ ବ୍ୟବହାର କଣ ପାଇଁ କରୁଥିଲେ ସେ? ସକାଳୁ ସକାଳୁ ଦୋକାନକୁ ଯାଇ ସବୁ ମିଠା ତିଆରି କରିକି ଆସିଲୁ, ଆସିଲୁ ନା, ଆରେ ଆଉ କେତେ କାମ କରିବୁ? ମା, ଆମେ ଏବେ ପ୍ରସାଦକୁ ଭାଗ କରିଦେବା, ଯୋଉମାନେ ସବୁ ବାହାରେ ଅଛନ୍ତି ତାଙ୍କ ପାଇଁ ରଖିଦେବା, ଆଉ ବାକି ଆମେ ସବୁ ପାଇଦେବା। ହଁ, ସେଇଆ କର। ଜାଣିଛୁ ଚିତା, ମତେ ଗୋଟେ କଥା ପାଇଁ ବହୁତ କଷ୍ଟ ଲାଗେ। ସନ୍ଦୀପ ସବୁବେଳେ ଚେଷ୍ଟା କରେ ପ୍ରମାଣ କରିବାକୁ ଯେ ସିଦ୍ଧୁ ବାହା ହେଇ କିଛି ଠିକ କରେନି, ଆଉ ସେଇଥିପାଇଁ ଝିଲିକୁ ସେ ଦୋଷ ଦିଏ, ଆଉ ତୋ ବାବାଙ୍କୁ ଏଥିପାଇଁ ବହୁତ କଷ୍ଟ ଲାଗେ। ଏକା ସନ୍ଦୀପ ନୁହେଁ ମା, ଏ କାମ ବଡ଼ ଭାଇ ବି କରନ୍ତି।
କାହିଁକି ଏମିତି କରନ୍ତି ମୁଁ କିଛି ବୁଝିପାରେନି। ସିଧୁ ଏତେ ସବୁ କରୁଛି, ଗୋଟେ ଦିନ ଧୋତି ପଞ୍ଜାବି ପିନ୍ଧି ଦେଇଥିଲେ କଣ ଅସୁବିଧା ହେଇଥାନ୍ତା? ଯଦି ସିଧୁ ହଁ ମାରି ଦେଇଥାନ୍ତା ତାହେଲେ ସନ୍ଦୀପ ଝିଲୁକୁ ଏତେ ସବୁ କଥା ଶୁଣେଇ ନଥାନ୍ତା। ତା ବି ସମସ୍ତଙ୍କ ସାମ୍ନାରେ ସନ୍ଦୀପ ଏସବୁ କରି ଜମା ଠିକ କରିନି। ସେଠି ପ୍ରିୟବ୍ରତ ଥିଲେ, ମିନା ଥିଲା, ନଟ ବି ଥିଲା, ସେମାନେ କଣ ଭାବିଥିବେ କହିଲୁ? ଛାଣ୍ଡାମା, ତୁ ଏତେ କଥା କାଇଁ ଭାବୁଛୁ? ସନ୍ଦୀପ କେମିତିକା ପିଲା ସେଟା ଆମେ ସମସ୍ତେ ଜାଣିଛେ, କିନ୍ତୁ ଆଜି ଗୋଟେ ଜିନିଷ ତୁ ନୋଟିସ କଲୁ, ଆମ ସନ୍ଦୀପର କୌଣସି କଥାରେ ବି ସିଧୁ କିଛି ରିଆକ୍ଟ କରିନି। ଥ୍ୟାଙ୍କ ଗଡ୍, ପଦେ ହେଲେ କିଛି କହିଲାନି, ନହେଲେ ଖାଲିଟାରେ ଘରେ ଏତେ ବଡ ଝାମେଲା ସୃଷ୍ଟି ହେଇଥାନ୍ତା। ଆମେ ଦେଖିଛୁ ଭାଉଜ, ଭାଇକୁ ତମେ ଚୁପ କରେଇଦେଲ ନା? ବାଃ, ବଢିଆ କଥା। ଆମ ସିଧୁ ପୁଣି ଝିଲି କଥା ମାନିଲା? ନା ସାନୁମା, ଝିଲିର ସେ କ୍ଷମତା ନାହିଁ, ସେ ନିଜେ ବୁଝିଗଲେ ଯେ ସେଠି ବାହାର ଲୋକ ଥିଲେ। ଆଚ୍ଛା, ତମେ ସମସ୍ତେ ଜାଣିଛ ଝିଲି ସିଧୁ ପାଇଁକା ଧୋତି ପଞ୍ଜାବୀ କିଣିଛି? ଆରେ ବାବା, ଆମେ ସମସ୍ତେ ଭାବିଥିଲେ ସିଧୁକୁ ଧୋତି ପଞ୍ଜାବୀ ପିନ୍ଧେଇକି ସରପ୍ରାଇଜ ଦବା, କିନ୍ତୁ ଏବେ ଯାହା ହେଲା ଲାଗୁଛି କିଛି ହବାର ହିଁ ନାହିଁ। ହଁ ଭାଉଜ, ନେକ୍ସଟ ଇୟର ଟ୍ରାଏ କରିବ ହେଲା, ସେଇ ଭିତରେ ଭାଇ ଆହୁରି ବଦଳି ଯାଇଥିବ। ବୁଝିଲ ନା ହେଲିଦି, ତମ ଭାଇ ମାନେ ଟିଙ୍ଗା ବାବୁ ସିଏ କେବେ ବି ଇସୁଇଟ ହେଇପାରିବେନି, ସେ ସବୁବେଳେ ସେମିତି ରହିବେ, କଷା ଆଉ ପିତା, କେବେ ବି ବଦଳିବେନି।